ଆମେ ଆଜ୍ଞା ଆଗରୁ ଯେଉଁ ନଳିତା ଚାଷ କରୁଥିଲୁ, କାଁ ଭାଁ ଘର ଚଳିବା ମୁତାବକ ଯେତିକି ଝୋଟ ଦରକାର ଆମେ ସେଇଥିରୁ ପାଇଯାଉଥିଲୁ। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା, ଏ ଯେଉଁ ସରକାର ଗୋଟେ ପଲିଥିନ ମାନେ ଚଳେଇବା ଆରମ୍ଭ କରିଦେଲେ, ପ୍ଲାଷ୍ଟିକ ବଢ଼ିଗଲା, ପ୍ଲାଷ୍ଟିକର ପ୍ରଚାର ପ୍ରସାର ବଢ଼ିଗଲା, ଆବଶ୍ୟକ ଜିନିଷ ଗୁଡ଼ାକ ଆମେ ସେଥିରୁ ପାଇଲୁ, କମ୍ ଦରରେ ପାଇଲୁ, ଯାହା ଖୋଜିଲୁ ପ୍ଲାଷ୍ଟିକରୁ ପାଇଲୁ। ଆମେ ଝୋଟଟେ କରୁଥିଲୁ, ଏ ହାଁସଟେ ବୁଣୁଥିଲୁ କି ମନ୍ଦ୍ରାଟେ ବୁଣୁଥିଲୁ କି କ'ଣଟେ ବୁଣୁଥିଲୁ, ସୁତୁଲି କରୁଥିଲୁ କି ନହେଲେ ଗୋରୁ ପଘାଟେ କରୁଥିଲୁ, କିନ୍ତୁ ସେଗୁଡ଼ା ସବୁ ଏ ପ୍ଲାଷ୍ଟିକରେ ପଳେଇ ଆସିଲା। ଆଉ ଝୋଟଠୁ ଆହୁରି ଷ୍ଟ୍ରଙ୍ଗ ବି, ବୁଝିଲେ କି, ଷ୍ଟ୍ରଙ୍ଗ, ଏଇଥିରେ ଆମର କାମ ଚଳୁଥିଲା। ତାପରେ ଆସ୍ତେ ଆସ୍ତେ ଦେଖିଲେ ନା ସରକାର ଦେଖିଲା ପାଇଁ ପଲିଥିନ ଦ୍ୱାରା ଆମର ବାୟୁ ପ୍ରଦୂଷଣ ହେଉଛି, ମାଟିର ଉର୍ବରତା କମିଯାଉଛି, ତେଣୁ ସେ ତାକୁ ବନ୍ଦ କଲେ। ଆମେ ଚାଷ କଲୁ, ଆରେ ନଳିତା ଚାଷ କରିବା, ଆମେ ପୂର୍ବ ପରମ୍ପରା ଫେରି ଆଣିବା, କଲୁ ଚାଷ କଲୁ ଆଜ୍ଞା। କିନ୍ତୁ ଅବସ୍ଥା ଅସମ୍ଭାଳ କ'ଣ ହେଲା, ବର୍ତ୍ତମାନ ଯେଉଁ ଆଗ୍ରହରେ ଚାଷୀ ଭାଇମାନେ ଆମର ନଳିତା ଚାଷ କରୁଥିଲେ, ସେ ଯେଉଁ ଆଜ୍ଞା ଗୋଟେ ପୋକ ଆପଣ ଦେଖିଥିବେ, ଆପଣ ତ ବିଶେଷଜ୍ଞ, ଢକ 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 ଘୋଡ଼ା ପୋକ ପିଠି ଉଠେଇ ଉଠେଇ ଚାଲେ ସେ ସବୁ, ଯେଉଁଟା ଆମର ଅଷ୍ଟପଦୀ ବୋଲି କହୁଥିଲେ, ସତ୍ୟାନାଶ କରିଦେଇ ସାରିଲେଣି। କ'ଣ ହେଲା କିଛି, ଆପଣ ଆକ୍ଚୁଆଲି ଆପଣ ଜମା ଚାଷୀମାନେ ଆ ପାଇଁ ବ୍ୟସ୍ତ ହେବା କଥା ନୁହଁ। କାରଣ ଆମେ ଆଗ ପୋକଟିକୁ ଚିହ୍ନିବା ବୁଝିବା ଦରକାର। ଆପଣ ଦେଖିବେ ଯଦି ପ୍ରି ମନସୁନ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ଆସିଗଲା ଏବଂ ତାପରେ ପରେ ଟିକେ ମରୁଡ଼ି ଅବସ୍ଥା ରହିଗଲା, ଏ ଯେଉଁ ଘୋଡ଼ା ପୋକ ସମସ୍ୟା ବଢ଼ିଯାଏ, ସେମାନେ ଅଧିକ ସଂଖ୍ୟାରେ ଆକ୍ରମଣ କରନ୍ତି। ତେବେ ପ୍ରାୟ ଦେଖାଯାଇଛି ଝୋଟ ଲଗାଇବାର 35 ଦିନ 40 ଦିନ ଭିତରେ ଏମାନେ ବାହାରିବା ଆରମ୍ଭ କରନ୍ତି। ପ୍ରାୟ 65 ଦିନ ଯାଏଁ ସେମାନେ ପିକ୍ରେ ବା ପୁରା ଶକ୍ତିଶାଳୀ ହେଇଯାଆନ୍ତି। କିନ୍ତୁ ବର୍ଷ ସାରା ବା ଆପଣ ଫସଲ ସାରା ଆପଣ ଏ ପୋକଟାକୁ ଦେଖିବେ ଯେ ଆଧାରେ କ'ଣ ହୁଏ। ଆମେ ପୋକ ବିଷୟରେ ଟିକେ ଜାଣିବା, ଅଗ୍ରଭାଗରେ ଏମାନେ ପତ୍ରକୁ ଖାଆନ୍ତି, ଗୋଟେ ଧାରରୁ ଖାଇକିରି ଆପଣ ଦେଖିବେ ମଝି ସିରା ଥିବ, ପତ୍ର କଡ଼ୁ କଡ଼ୁ ଖାଇଯାଇ ଚାଲିବେ। ଅସୁବିଧା କ'ଣ ହୁଏ ନା, ଯେତେବେଳେ ଅଣ୍ଡା ଏମାନେ ଦିଅନ୍ତି, ପତ୍ର ଉପର ପତ୍ର ଠାରୁ ନଅତମ ପତ୍ର ସଦ୍ୟ ଯେଉଁଟା ଖୋଲି ଯାଇଥିବ ତାରି ଭିତରେ ଅଣ୍ଡା ଦିଅନ୍ତି। ପ୍ରଥମ ଚାରିଟାରେ ସବୁଠୁ ଅଣ୍ଡା ଅଧିକା ଦିଅନ୍ତି, ପ୍ରାୟ 81% ଅଣ୍ଡା ଦିଅନ୍ତି ସପ୍ତମ ପତ୍ର ଯାଏଁ, ନବମ ପତ୍ର ଯାଏଁ ପ୍ରାୟ 95% ଅଣ୍ଡା ଦିଅନ୍ତି। ଅର୍ଥାତ୍ ଏଥିରୁ ବୁଝନ୍ତୁ, ଏ ପୋକଟି ପୁରା ଗଛର 9ଟା ପତ୍ର ଭିତରେ ପ୍ରାୟ ସୀମିତ ହୋଇକିରି ଥାଏ, ତେଣୁ ଏହାର ନିରାକରଣ ସହଜ। ଆମେ ଯେତେବେଳେ ଔଷଧ ପକାଇବା, ଯାହା ପକାଇବା, ଆମେ ଯଦି ସେହି ଅଞ୍ଚଳରେ ପକାଇଦେବା ପ୍ରତିକାର ସହଜରେ ହେଇପାରିବ, ପୁରା ପକାଇବା ଦରକାର ନାହିଁ। ତେଣୁ ପୋକକୁ ଆଗ ବୁଝିବା ଦରକାର। କ୍ଷତି କ'ଣ ହୁଏ ନା, ତେଣୁ ଅଗ୍ରଭାଗଟାକୁ ସେମାନେ ଖାଇ ନଷ୍ଟ କରିଦିଅନ୍ତି, ଝୋଟ ଗଛ ଆଉ ବଢ଼ିପାରେ ନାହିଁ। ସେଠି ଅଗ କମିଲା ମାନେ ଝୋଟର ଦୀର୍ଘତା ବା ଲମ୍ବା କମିଲା, କମିଗଲା, ସେଠୁ ଶାଖା ପ୍ରଶାଖା ବାହାରିବା ଆରମ୍ଭ ହେଲା। ଝୋଟ ପାଇଁ ଶତ୍ରୁ ହେଉଛି ଶାଖା ପ୍ରଶାଖା, କାରଣ ସିଧା ଝୋଟ ଲମ୍ବା ଯେତେ ଅଧିକା ହେବ ସେତେ ଦୁଇ ପଇସା ପାଇବ, ତେଣୁ ତାର ବି ପ୍ରତିକାର ଅଛି। ଆଉ ଗୋଟେ କଥା କହିଲେ ଅଷ୍ଟପଦୀ, ଅଷ୍ଟପଦୀ ମଧ୍ୟ ପ୍ରାୟ ଏହି ସମୟରେ ଆପଣଙ୍କର ଜୁନ୍ରୁ ଅଗଷ୍ଟ, ମିଡ୍ ଅଗଷ୍ଟ, ମଧ୍ୟ ଅଗଷ୍ଟ ଯାଏଁ, ସେ ଘୋଡ଼ା ପୋକ ବି ପ୍ରାୟ ସେଇ ଜୁନ୍ରୁ ଅଗଷ୍ଟ ଯାଏଁ ଏମାନେ ରହନ୍ତି। ୟାଙ୍କର କାମ କ'ଣ ନା, ଏମାନେ ସାଧାରଣତଃ ଆମର ଦୁଇ ପ୍ରକାରର ଅଷ୍ଟପଦୀ ଅଛନ୍ତି, ଗୋଟେ ନାଲି ଅଷ୍ଟପଦୀ ଅଛି, ଆଉ ଗୋଟେ ଅଛି ହଳଦିଆ ଅଷ୍ଟପଦୀ। ଏମାନେ ପ୍ରାୟତଃ ପତ୍ର ତଳପଟୁ ଶସ ଶୋଷି ଖାଆନ୍ତି, ଏତେ ଛୋଟ ଯେ ସହଜରେ ଆପଣଙ୍କ ଆଖିକି ଦେଖାଯିବେ ନାହିଁ। କିନ୍ତୁ କ'ଣ ହୁଏ ନା, ପତ୍ରକୁ ଶୋଷି ଶୋଷି ଯେତେବେଳେ ଅଗିଲା ପତ୍ର ଅଗ୍ର ମୁକୁଳକୁ ଶୋଷିକିରି ଖାଇଦେବେ, ସେ ପତ୍ର ଶୁଖିଯିବ, ଗଳି ପଡ଼ିବ। କ'ଣ ହେଲା ବର୍ତ୍ତମାନ, ଆଉ ଗଛ ବିଶେଷ ଭାବରେ ବଢ଼ିପାରେ ନାହିଁ। ଏଇଟା ହିଁ ପ୍ରକୃତରେ ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ହୁଏ। ଯେତେବେଳେ ଆମେ ବ୍ୟବସାୟିକ ଭିତ୍ତିରେ ଚାଷ କରୁଛେ, ବଜାରର ଚାହିଦା ଝୋଟର କମିଯାଏ, ତେଣୁ ଏଥିପାଇଁ ବ୍ୟଥିତ ହେବାର କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ଆମେ ଜାଣିବା ଯେତେବେଳେ ପତ୍ରଟା ମୋଚା ହେଇଯାଉଛି, ତାକୁ ଯଦି ଆପଣ 10x ଯବକାଚରେ ବି ଦେଖିବେ, ତା ତଳେ ଅଷ୍ଟପଦୀକି ଦେଖିପାରିବେ। ଘୋଡ଼ା ପୋକ ତ ଶାଗୁଆ ଶାଗୁଆ ଆପଣ ଦେଖିଛନ୍ତି, ଚାଲି ଚାଲିକି ଚାଲେ। ଆପଣଙ୍କର ଯେଉଁ ଅଷ୍ଟପଦୀମାନଙ୍କୁ ଦମନ କରିବାର ପ୍ରକ୍ରିୟା ଅଲଗା, ଏବଂ ଆପଣମାନଙ୍କର ଯେଉଁ ଲାଗିଛି ଘୋଡ଼ା ପୋକ, ତାକୁ ଦମନ କରିବାର ପ୍ରକ୍ରିୟା, ତା ପାଇଁ 2ଟି ଭିନ୍ନ ବର୍ଗର ଔଷଧ ଆମକୁ ପକାଇବାକୁ ପଡ଼ିବ। ଯେମିତି ପ୍ରୋଫେନୋଫସ୍, କ୍ୱିନାଲଫସ୍, ଏଭଳି କେତେଗୁଡ଼ିଏ ଅନୁମୋଦିତ ଆମର ଯେଉଁ କୀଟନାଶକ ଅଛି, ତାକୁ ଆମେ ଅନୁମୋଦିତ
हारे पकेवा कापी घोड़ा पकपाई ठीक सेमती स्पाइरोमेसुफेन प्रोपारजाइट फेनोपैक्स ए भलिया केते गुड़िए अछि आपनकर कीटनाशक जोड़ी को अष्टपदी पई तेणु आपण एटी मन रखिबा दरकार आमे आपनकु औषध कहि देबु अनुमोदित तार भाग माप कहि देबु किंतु काही बारंबार कहूँ जे माने गछर अग्रभाग रे थांती आमे संपूर्ण गछ को गाधे देबा दरकार नहीं अधिका औषध खर्च करिबा दरकार नहीं आमे जदि आमर औषधटा को गछर अग्रभाग रे सीमित भाव रे पकेई परिबा नवम पत्र पर्यंत नवम दशम पत्र जे बा अग अंचल रे पकेबा देखिबा अधुर हमकु तुरंत खांती मिलिबो दुईटी पोक पई दुईटी कीट पई अलग अलग औषध अछि टिके को औषध रे केते परिमाण आपनकर जो घोड़ा पोक आज्ञा तापई क्विनालफस हां क्विनालफस प्राय 1500 मिलीलीटर हेक्टर पिछा किंतु प्रोफेनोफस एवं क्लोरोपाइरिफस 1000 मिलीलीटर हेक्टर पिछा मु जतले हेक्टर 1000 मिलीलीटर कहूँ हेक्टर पिछा हेक्टर को हमर लागला केते 500 लीटर पानी तेणु लिटर को आसीगला 2 मिलीलीटर हाँ से हिसाब से पकेबे ठीक सेमती अष्टपदी पक स्पाइरोमेसुफेन गोटे औषध मिलूँ जोटा कि 600 मिलीलीटर हेक्टर पिछा किंतु एतद व्यतीत आपणकर फेनपाइरोक्सीमेट प्रोपारजाइट ये जो औषध गुड़िक या पकईपरिवे 1000 मिलीलीटर हेक्टर पिछा आपको जी आप अग्रभाग सिंचन करती विशेषकर चेष्टा करेंगे अष्टपदी पत्र तल भाग सिंचन करने कारण से आम जो भावुल जो परंपरा को आम आउ थे उज्जीवित कर उठेबा उठा फल जो ये अवस्था है आम टे सब झड़ी जाइलु मानसिक स्तर में कि आपको आसी जो आम खाद्य आप खाद्य निश्चित भाव पेट पूर चाषी कूल हसब से घोड़ा पक अष्टपदी को आम दमन करवा ही निश्चित भाव में।